ଜୁଲାଇ 20 ତାରିଖରେ ଦିଲ୍ଲୀର ଯନ୍ତର ମନ୍ତର, ପାର୍ଲାମେଣ୍ଟ ଷ୍ଟ୍ରିଟ୍, ଜନପଥ ଏବଂ ସିପି ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଆନ୍ଦୋଳନକାରୀଙ୍କ ଉପରେ ଲାଠିଚାର୍ଜ କରାଯାଇଥିଲା, ଧୂଆଁ ଆସୁଥିଲା ଏବଂ ଲୋକମାନେ ଆତ୍ମରକ୍ଷା ପାଇଁ ଦୌଡ଼ୁଥିଲେ। ଏବେ ମୁଖ୍ୟ ପ୍ରଶ୍ନ ହେଉଛି, ବିନା ପୋଷାକରେ ଆନ୍ଦୋଳନକାରୀଙ୍କ ଉପରେ ଲାଠିଚାର୍ଜ କରୁଥିଲା କିଏ? ଏହି ଲୋକମାନେ କିଏ? ପୋଲିସ ସହ ମିଶି ଏମାନେ କାହିଁକି ଲାଠିଚାର୍ଜ କରୁଥିଲେ? ଘଟଣାସ୍ଥଳରେ ଆନ୍ଦୋଳନକାରୀମାନେ ଅଭିଯୋଗ କରିଥିଲେ ଯେ ସାଧା ପୋଷାକରେ ଲାଠି ଚଳାଉଥିବା ଲୋକମାନେ ପୋଲିସ ନୁହନ୍ତି, ବରଂ ଆର୍ଏସ୍ଏସ୍ର ଗୁଣ୍ଡା। ସୋସିଆଲ ମିଡିଆରେ ଲୋକମାନେ ଲାଠି ଧରିଥିବା ଜଣେ ବ୍ୟକ୍ତିଙ୍କ ପ୍ରୋଫାଇଲ ଖୋଜି ମଧ୍ୟ ବାହାର କରିଥିଲେ। ଦାବି କରାଯାଇଛି ଯେ ଏହି ବ୍ୟକ୍ତିଙ୍କ ନାମ ଚୌଧୁରୀ ହନି ଡାଗର ଏବଂ ତାଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଦିଲ୍ଲୀ ପୋଲିସ ସହ ଜଡ଼ିତ ବୋଲି ଦର୍ଶାଯାଇଛି। ପୋଲିସ ଉପରେ ମଧ୍ୟ ଆକ୍ରମଣ ହୋଇଥାଏ, କିନ୍ତୁ ଅପରାଧୀ ଏବଂ ୟୁନିଫର୍ମଧାରୀ ପୋଲିସ ମଧ୍ୟରେ ଫରକ ସେମାନଙ୍କ ୟୁନିଫର୍ମ ଏବଂ ନିୟମର ରହିଛି। ଯଦି ବିନା ୟୁନିଫର୍ମରେ ଲୋକମାନେ ଲାଠିଚାର୍ଜ କରିବେ, ତେବେ ସାଧାରଣ ଜନତା ସେମାନଙ୍କୁ କିପରି ଚିହ୍ନିବେ? ଦିଲ୍ଲୀ ପୋଲିସ ଏହି ବିଷୟରେ ସ୍ପଷ୍ଟୀକରଣ ଦେବା ଆବଶ୍ୟକ। ଦର୍ଶକମାନଙ୍କୁ ସେମାନଙ୍କର ମତାମତ କମେଣ୍ଟ ସେକ୍ସନରେ ଦେବାକୁ ଅନୁରୋଧ କରାଯାଉଛି।